ଅଜାନାତି ଅଟୋରେ ଇଟା କେନ୍କେ ବାହାରିଲେ ଇ ମାନେ ନି କହନ୍ ହୋ ମୁଇଁ କହେନି ଚାଲ ଅଜାନାତିର ହସି ଦେଖ ହସି ହସି ସବୁ ଦାঁତ ତଲେ ପଡ଼ିଯିବା ଇମାନଙ୍କର କଥା ନି ସରେ ହୋ ରାସ୍ତା ପଛେ ସରିଯିବା। ଆମେ ଇଟା ଯାଉଛୁଁ ବରହମପୁର ପଞ୍ଚମା ଗଣେଶ ମନ୍ଦିର ଯେନ୍ଟା କି ବରହମପୁରନୁ 12 କିଲୋମିଟର ଦୂରେ ଅଛି। ଇ ମନ୍ଦିର ବରହମପୁର ଫେମସ ମନ୍ଦିର ଏ ମନ୍ଦିର ପାଖେ ଗୁଟେ ଇଟା ବନ୍ଦ ଅଛି। ବନ୍ଦର ସାଇଡରେ ଇଟା ନଡ଼ିଆ ଗଛ ସବୁ ଲଗା ହେଇଛେ ଦେଖବାରକେ ବହୁତ ସୁନ୍ଦର ଲାଗୁଛେ। ବନ୍ଧେ ବହୁତ ପେନ୍ ବି ଅଛେ ଦେଖୁନ୍ ଇଟା ଫାଷ୍ଟ ଏଣ୍ଟ୍ରିଟା ଏନ୍ତା ଅଛି। ମୁଇଁ ଆପଣ ମାନଙ୍କୁ ମନ୍ଦିର ଭିତର ଦେखाମି। ଇଟା ମନ୍ଦିର ସାଇଡରେ ପୂଜା ଦୁକାନ ଅଛି। ଆମର ବାବୁକେ ଦେଖ ଫଟୋ ହେବା ଲେକେ ନା ମଲମଲି ଯାଉଛି ଯେ ମୁଇଁ ହିରୋ ଆଏ ମୋର ଫଟୋ ଉଠନ ବୋଲୁଛି। ହିରୋ ଫଟୋ ନି ଉଠାଲେ ବଞ୍ଚିଲି न ଉଠାସି ରେ ବୁଆ। ମନ୍ଦିର ଭିତରଟା ଏନ୍ତା ଅଛି ଦେଖୁନ୍ ବହୁତ ସଫା ସୁତରା ଥିଲା ଦେଖବାରକେ ବହୁତ ଭଲ ଲାଗୁଥିଲା। ଆପଣ ମାନେ ବି ଥରେ ଆସୁନ୍ ଦେଖିକରି ଯିବେ। ଆମର ବାବୁକେ ଦେଖ ଖଳା ଚୁଚି କରି ତରସର ଦୌଡ଼ିଥିଲେ ଆସିଛି ତ ଏନ୍ତା ଅଛି ମନ୍ଦିର ଭିତର। ମୁଇଁ ଏଟା ମନ୍ଦିର ଭିତରକେ ଆସୁଛେ ଦର୍ଶନ କରବାର ଲାଗି ତ ମନ୍ଦିର ଭିତରଟା ଦେଖମା ଆସୁନ୍ କେନ୍ତା ଅଛି ଯେ। ମନ୍ଦିର ଭିତରେ ଏଇଟା ପିପଲ ଗଛ ଅଛି। ପିପଲ ଗଛ ତଲେ ଗଣେଶ ମହାପ୍ରଭୁକେ ଏଇଟା ପୂଜା କରୁଛନ୍। ଏଇଠାନେ ମହାପ୍ରଭୁ ପୂଜା ପାଇସନ୍ ତ ମନ୍ଦିର ଭିତରଟା ଏନ୍ତା ଅଛି ସବୁ। ଆପଣ ମାନଙ୍କୁ ମୋର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ଆଉ ଏଥି ଲଙ୍ଗ ଭିଡ଼ିଓ ଯଦି ଦେଖବାର୍ ଲାଗି ଚାହୁଁଛନ୍ କମେଣ୍ଟରେ କହିବେ ମୁଇଁ ଲଙ୍ଗ ଭିଡ଼ିଓ ବି ଆପଣ ମାନଙ୍କୁ ଲାଗି ଆନମି। ଆଜି ଲାଗି ଏତକି ରଖୁଛେ ବାଏ ବାଏ।